Hello guys, welcome to my channel Good Tips। ମୋ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କେତେଟା ସ୍ୱପ୍ନ ବିଷୟରେ କହିବି। ସେଇ ସ୍ୱପ୍ନ ଦେଖିଲେ ଆମର ଶୁଭ କି ଅଶୁଭ, ଏଇଟା ଏଇ ବିଷୟରେ କହିବି। ଯଦି ଆପଣଙ୍କୁ ମୋର ଭିଡ଼ିଓ ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଡେରି ନକରି ଷ୍ଟାର୍ଟ କରିଦେଉଛି। ପ୍ରଥମରେ ହେଉଛି ଧର୍ମଗ୍ରନ୍ଥ। ଯଦି ଆମେ ସ୍ୱପ୍ନରେ କୌଣସି ଧାର୍ମିକ ଗ୍ରନ୍ଥକୁ ଦେଖୁଛେ, ତାହେଲେ ଏଇଟା ଆମ ପାଇଁ ଶୁଭ ଅଟେ। ଆଉ ଏଇ ଧାର୍ମିକ ଗ୍ରନ୍ଥ ଦେଖିଲେ ଆମକୁ କୌଣସି ଉପାୟରୁ ଆମକୁ ଧନ ପ୍ରାପ୍ତିର ସଂକେତ ଆସିଥାଏ। ନେକ୍ସଟରେ ହେଲା, ସ୍ୱପ୍ନରେ ଯଦି ଆମେ ଫଳ ଦେଖିବା, ତାହେଲେ ଏହା ବି ଶୁଭ ହୋଇଥାଏ। ଆଉ ଥାର୍ଡ଼ ରହିଲା, ଯଦି ଆମେ ସ୍ୱପ୍ନରେ କୌଣସି ମନୁଷ୍ୟ ମାଂସ ଭକ୍ଷଣ କରୁଥିବାର ଦେଖିବା, ତାହେଲେ ଆମେ ସାଧାରଣତଃ ଭାବୁ ଆମେ ଆମିଷ ଦେଖିଲେ ସ୍ୱପ୍ନରେ ଏହା ଖରାପ। ନା, ଏହା ଖରାପ ନୁହଁ, ଏହା ଶୁଭ। ଯଦି ଆମେ ସ୍ୱପ୍ନରେ ମନୁଷ୍ୟ ମାଂସ ଭକ୍ଷଣ କରୁଥିବାର ଆମେ ଦେଖିବା, ତାହେଲେ ଆମର ଆର୍ଥିକ ଲାଭର ସୂଚନା ମିଳିଥାଏ। ଆଉ ଫୋର୍ଥରେ ମୁଁ କହିବି, ଯଦି ସ୍ୱପ୍ନରେ କେହି କାହାରିକି ହତ୍ୟା ହେଉଥିବାର ଦେଖିବ, ଆମେ ଯଦି କିଏ କାହାକୁ ହତ୍ୟା କରୁଛି, ଆମେ ଏଇଟା ସ୍ୱପ୍ନରେ ଦେଖିକି ବେଳେବେଳେ ବିଚଳିତ ହୋଇକି ଉଠି ପଡ଼ୁ ଆଉ ବ୍ୟତିବ୍ୟସ୍ତ ହେଇଯାଉ, କ'ଣ ଏମିତି ହେଲା? ଯଦି ବ୍ୟତିବ୍ୟସ୍ତ ହେବାର କାରଣ ନାହିଁ। ଯଦି ଆମେ ସ୍ୱପ୍ନରେ କୌଣସି ହତ୍ୟା ହେଉଥିବାର ଦେଖିବା, ତାହେଲେ ଆମେ ସାବଧାନ ହେଇଯିବା କି ଆମ ବିରୁଦ୍ଧରେ କିଏ ଗୋଟେ ଷଡ଼ଯନ୍ତ୍ର କରୁଛି। ମାନେ ଆମେ ଜାଣିଦେବା। ତାପରେ ଲାଷ୍ଟରେ କହିବି, 5 ନମ୍ବର ପଏଣ୍ଟଟା ହେଉଛି, ଯଦି ଆମେ ସ୍ୱପ୍ନରେ କୌଣସି ଦେବଙ୍କର ପ୍ରତିମା ଦେଖିବା, ତାହେଲେ ଏହା ଆମ ପାଇଁ ବହୁତ ଭଲ ଆଉ ଶୁଭ। ମୁଁ ଆପଣମାନଙ୍କୁ ପାଞ୍ଚଟି ସ୍ୱପ୍ନର ଫଳ ବିଷୟ ଆପଣମାନଙ୍କୁ କହିଦେଲି। ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ, ତେବେ ମୋ ଚ୍ୟାନେଲ୍ ଗୁଡ୍ ଟିପ୍ସକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ନମସ୍କାର, ଜୟ।